जय जगन्नाथ। आपण मैंने केमती अच्छा भल अच्छा ना आशा कर बहुत भल थे आम माजी भी बहुत भल नुआ चैनल को आपण मानक स्वागत। आम चैनल जी नुआ अच्छा प्लीज सब्सक्राइब कर दिंतु। आप देखुं आप फैमिली भी भल रुद मो भगवान पाखे एतिक प्रार्थना। चलो आज का वीडियो टी स्टार्ट करवा आगे कौन हो देखु। देखुं ना पिले केमती बदमास सब बड़े चगलामी ए कौन हो सैला ना जाओ बाहर को जाओ खेल जाओ बाहर को जाओ। साइड देखि जाओ पाख देखि जाओ पाख देखि जाओ जाओ बेला आसिक केते हलानी मु झाड़ू सकाळ बेले लगे थे एबे लगौछि कहीं ना झी तो आम सब बेले माने असना करिवार से माने मास्टर देखु मुझे मानते सब गोटे कि मैं झाड़ू लगे लगे तो झी आम मानने पुणी मानने जिन समय लेवार पुणी व्यस्त हो झी को संभा हेन हो सी कौन हो देखते से कौन हो देख इत दुष्ट कोई हेन देखुं मामा एकुटिया धर सब गोटे कि रखुं ना हो पार भिड देखी सारा तो आगे कौन आज संडे समस्ते बाहर मजा मस्ती चलती भाई भी जा मार्केट मैं रोसे करी आप बेसर पर मसला प्रस्तुत कर बेसर प्रस्तुत करुचे एमती बेल मैं बन खातु बहुत टेस्ट लगे। खाइलु कि कौन खाइल आ चिची खाइल खाई ना खाई कंटा बाछिक रखी थे सी भी आगे पकाचे मछ कमी लगला केमती लगला भल आज हाई कही ना आसतु मछ तरकारी देख भात खाइबा डाकिद आसतु केमी डाकू जानी छुआ आसतु खुद हो रोसे कर सारे कथा जाऊे गाधे देवे मसल हाँ बंद कर दिए मसला प्रस्तुत करेसर हम मैंने प्रोसेस बन खातु भल लगे झील भी गाधब पी खाइबा बन से पी खाइब एपटे बहुत जोर खरा जिते जोर को सीते जोर गरम मैंने दिन साढ़े घंटे गरम प्रबल
ଆପଣ ମାନେ ଗରମରେ କ'ଣ କରୁଛନ୍ତି? ସମସ୍ତେ ସମସ୍ତେ ତ ଏଇ ଟାଇମ୍ରେ ହିଁ ରୋଷେଇ କରୁଛନ୍ତି ନା? ଆଉ ସମସ୍ତେ ଭଲ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ, ନିଜେ ଖୁସିରେ ରୁହନ୍ତୁ, ଅନ୍ୟକୁ ବି ଖୁସିରେ ରହିବାକୁ ଦିଅନ୍ତୁ। ଆମେ ଖୁସିରେ ରହିଲେ ନା ସମସ୍ତେ ଖୁସିରେ ରହିବେ। ତ ଏଥିରେ ଦେଇଛି ଟମାଟୋ, କଞ୍ଚା ଲଙ୍କା, ବାଦାମ ଆଉ ରସୁଣ, ଆଉ ଏଥିରେ କିଛି ସୋରିଷ ଦେବେ, ଦେଲେ ମାଛ ବେସର ହେବ। ଆଉ ମାଛ ବେସର ମୁଁ ବନେଇ ସାରେ ଦିନେ ଆପଣଙ୍କ ସହିତ କଥା। କପଡ଼ା ସଫା କରୁଥିଲି, ଭିତରେ ରଖିଦିଅ। ହାତ ଫେରିକି ଶୋଇଯାଇଥିଲି, ଟିକେ ଝିଅକୁ ନେଇକି କପଡ଼ା ସକାଳ କିଛି ସଫା କରିଦେଇଥିଲି, କିଛି ଥିଲା ତାକୁ ଏବେ ସଫା କରିଥିଲି। ଆଉ ଖାଇଥିଲି ବାସନ ପଡ଼ୁଛି, ତାକୁ ବାସନ ମାଜିଦେବି, ତାପରେ ଖାଇବା କିଛି ବନେଇବି। ଚାଲନ୍ତୁ ଭିଡ଼ିଓଟି ଆଗରୁ ଦେଖି ଚାଲନ୍ତୁ। କିଚେନ୍ ପୁରା ଗନ୍ଧା ହେଇକି ପଡ଼ୁଛି, ବାସନ ବି ପଡ଼ୁଛି, କିଛି ଧୋଇ ନାହିଁ। ଏବେ ବାସନ ସଫା କରିବି, ତାପରେ ଖାଇବା କିଛି ବନେଇବି। ଫୁଲ୍ ଭିଡ଼ିଓ ତ ମୁଁ ବନେଇ ପାରୁନି, ଟିକେ ଟିକେ ଭିଡ଼ିଓ ବନାଉଛି, ଯୋଡ଼ିକି ସବୁ ଭିଡ଼ିଓ ଅପଲୋଡ଼୍ କରୁଛି। ଦେଖି ଚାଲନ୍ତୁ ଆଗକୁ କ'ଣ ହେଉଛି। କାମ ସବୁ ସରିଗଲା, ଏବେ ଖାଇବା ବନେଇବି, ଆଉ ମୁଁ କହିଲି ଆଗେ ଟିକେ ଭିଡ଼ିଓଟି ବନେଇ ଦିଏ, ତାପରେ ଖାଇବା ବନେଇବି, କାହିଁକିନା ଝିଅର ଖାଇବା ଟାଇମ୍ ହେଇଗଲାନି, ତାକୁ ଖୁଇବି। ତାପରେ ଜାଣିଛନ୍ତି ଘରର ଏପଟ ସେପଟ କାମ ଟିକେ ଟିକେ କରୁ କରୁ ଟାଇମ୍ ଘରେ ପଳେଇବ। ଆଉ ଭିଡ଼ିଓଟି ମୁଁ ତ ଫୁଲ୍ ବନେଇ ପାରୁନି, ଟିକେ ଟିକେ ଏବେ ଭିଡ଼ିଓ ବନାଉଛି, ଯେତିକି ପାରୁଛି ତାକୁ ଅପଲୋଡ଼୍ କରିଦେଉଛି। କ'ଣ ହେଇଛି କ'ଣ ନାହିଁ ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ମଣିଷ ମାତ୍ରକେ ତ ଭୁଲ ତୁଟେ ଥାଏ, ଆଉ କ'ଣ କହିବି, ସମସ୍ତଙ୍କ ତ ଦୁଃଖ ସୁଖ ଲାଗି ରହୁଛି। ମୁଁ ଚାହୁଁଛି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜେ ବି ହସନ୍ତୁ, ଅନ୍ୟକୁ ବି ହସନ୍ତୁ। ଆଉ ଆମେ ଯେତେ ଭଲରେ ରହିବୁ ନା ଆମ ଦେହ ପାଇଁ ଭଲ, ଆଉ ଫ୍ୟାମିଲି ମେମ୍ବର୍ସ ବି ସମସ୍ତେ ବି ଭଲରେ ରୁହନ୍ତୁ। ଆଉ ଏବେ ତ ଗାଁରେ ବର୍ଷା ଦିନ ଚାଲ ମାନେ ବର୍ଷା ଦିନ ନ ଆସୁନୁ, କିନ୍ତୁ ବର୍ଷା ଚାଲିଛି, ସକାଳ ନହେଲେ ବିକାଳ, ବିକାଳ ନହେଲେ ସକାଳ ଚାଲିଛି ସବୁ ଟାଇମ୍। ଆଉ ଗରମ ବି ହେଉଛି, ସକାଳ ସକାଳ ଶୀତ ବି ରହୁଛି, ନିଜ ଦେହକୁ ନିଜେ ଜଗିକି ଚାଲନ୍ତୁ, ଆଉ କ'ଣ କହିବି କୁହନ୍ତୁ। ଆଜିକା ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, କାଲିକି ଦେଖ ମାନେ ଆସନ୍ତା ବ୍ଲଗ୍ରେ ଦେଖା ହେବା, ଫ୍ରେଶ୍ ବ୍ଲଗ୍ରେ ରଖୁଛି, ହାଏ।